ଏଇ ପ୍ଲେଟ୍ରୁ ସେ ପିଲାଦିନର ବାସ୍ନା ଆସୁଛି ନା ନାହିଁ କହିଲେ? ଯେଉଁମାନେ ସହରରେ ରହୁଥିଲେ ପିଲାବେଳେ, ମୁଁ ସେମାନଙ୍କ କଥା କହୁନି। ଯେଉଁମାନେ ମୋ ଭଳିଆ ପିଲାଦିନଟା ଗାଁରେ କଟିଛି, ମୁଁ ପର୍ଟିକୁଲାରଲି ସେମାନଙ୍କ ପାଇଁ ଏଇଟା କହୁଛି। ଆମେମାନେ ଯେତେବେଳେ ସକାଳେ ଟ୍ୟୁସନ୍ କି କ'ଣ ଯାଉଥିଲୁ, ଆମର ସକାଳର ପୁରା ଅତି ପ୍ରିୟ ଜଳଖିଆ ବୋଲି କହିପାରନ୍ତୁ, ଟିକେ କ୍ଷୀରରେ ଚୁଡ଼ା ୟା ତ କ୍ଷୀରରେ ମୁଢ଼ି ପକାଇ ଦେଇ କାମ ହେଇଯାଉଥିଲା। କାରଣ ନର୍ମାଲି ବାହାରେ ଥିବା ଲୋକଙ୍କର ସକାଳେ କ'ଣ ଟିଫିନ୍ଟା ବାହାରୁ ଆସେ। କିନ୍ତୁ ଏତେ ସକାଳୁ 6ଟା ବେଳୁ ତ ଘରେ ଗାଁ ମାନଙ୍କର ତ ବାସି କାମ ସରିନଥିବ, ଆଉ ସିଏ ଥୋଡ଼ି ନା ଉଠିକିନା ଆମ ପାଇଁ ଏତେ ଜଲ୍ଦି ସବୁ କିଛି ପ୍ରିପେୟାର କରିପାରୁଥିଲେ। ତେଣୁ ସେତେବେଳର ନର୍ମାଲ ମା ମାନେ କ'ଣ କରୁଥିଲେ? ଚୁଡ଼ା କି ମୁଢ଼ି ଟିକେ ଦେଇଦିଅ। ଆଜି ମୋର କାହିଁ ଇଚ୍ଛା ହେଲା ଯେ ନାଇଁ, ମୁଁ ବି ଟିକେ ଡେଲିକା କ'ଣ କହନ୍ତି, ରୁଟିନ୍ରୁ କିଛି ହଟକେ ଖାଇବି। ମୋତେ ସେଇ ଉପମା ଖାଇ ଖାଇ ଏତେ ଚିଡ଼ି ଲାଗିଲାଣି। ତ ମୁଁ ଏଠି ନଡ଼ିଆ କୋରା, ମୁଢ଼ି ଆଉ କ୍ଷୀରରେ ଚିନି ପକେଇକି ମାନେ ଖାଉଛି। ବାବା, ଯେଉଁ ୟମ୍, ତା ସହିତ ଶାନ୍ତି! ମାନେ କ'ଣ କହିଲେ, ଯେତେ ଯାହା ସେ ଯେଉଁ କହନ୍ତିନି, ପିଜ୍ଜା, ବର୍ଗର, ଚାଉମିନ, ରୋଲ୍ ହେନ୍ ତେନ୍ ଖାଆନ୍ତୁ, ଏଇ ଯେଉଁ ଆମର ଅଥେଣ୍ଟିକ୍ ଯେଉଁ କହନ୍ତିନି ଓଡ଼ିଆ ଘରର ଖାଇବା, ତା ତୁଳନା କେହି ବି ନୁହଁ। ମାନେ ଏତେ ଟେଷ୍ଟି ଲାଗୁଛି ଆଉ ଆତ୍ମା ଶାନ୍ତି। ଆପଣ ବି ଏନ୍ଜୟ